ଚାଲନ୍ତୁ ଶାଶୁ ମାଙ୍କ ହାତ ତିଆରି ଇଲିଶି ମାଛ ଝୋଳ କରିବା। ମାଛକୁ ଧୋଇ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲୁଣ ଦେବା, ଭଲ ଭାବେ ତାକୁ ମିକ୍ସ କରିବା। ତାପରେ କଡ଼େଇରେ ଗୋଟେ ଚାମଚ ତେଲ ଦେବେ, ତେଲ ଅଳ୍ପ ଦେବେ କାହିଁକିନା ମାଛରୁ ଅଲରେଡ଼ି ତେଲ ବାହାରିଥାଏ। ତାପରେ ଗୋଟେ ଗୋଟେ କରି ମାଛକୁ ପକାଇ ନେବା। ମାଛ ଏହିପରି ଭାବରେ ନାଲି ହେବା କଥା। ଏମିତି ନାଲି ଦେଖାଗଲା ପରେ ତାପରେ କିଛି କଟା ଆଳୁକୁ ନାଲି କରି ଭାଜିଦେବା। ତାପରେ ଗୋଟେ ଚାମଚ ବଡ଼ ଚାମଚ ସୋରିଷ, ତାପରେ ଦୁଇଟା ବଡ଼ ସାଇଜ ରସୁଣ ନେବା। ରସୁଣ ଟିକେ ଅଧିକ ଦରକାର ସେଇଥିରେ। ତାପରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ନିଜ ସ୍ୱାଦ ହିସାବରେ ଦେଖି ନେବେ। ତାପରେ ତାକୁ କିଛିଟା ଜିରା ପକାଇବା। ଭଲ ଭାବରେ ଗୋଟେ ବଢ଼ିଆ ପେଷ୍ଟ ବନେଇଦେବା। ତାର ସେ ଯେଉଁ ବଳି ଯାଇଥିଲା ମାଛ ତେଲ, ସେ ମାଛ ତେଲରେ କିଛି ଜିରା ପକାଇ ନେବା। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ତାପରେ କଟା ଟମାଟୋକୁ ପକାଇବା। ସେଥିରେ ଟିକେ ଅଳ୍ପ ଚଲେଇବା ଡଙ୍କିକୁ, ତାର କଲର୍ ଆସିବା ପାଇଁ। ତାପରେ ମସଲା ପେଷ୍ଟ ପକାଇକି ଭଲ ଭାବରେ ଟିକେ ଚଲେଇ ଦେବା ତାକୁ। ତାପରେ ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବା। 1.5 ଚାମଚ ଦହିକୁ ଭଲ ଭାବରେ ଫେଣ୍ଟି ଦେଇକି ତାକୁ ପକାଇକି ଭଲସେ ମିକ୍ସ କରିବା ବାଟଣରେ। ଭଜା ମାଛ ଗୁଡ଼ା ପକାଇକି ଭଲ ଭାବରେ ମିକ୍ସ କରିନେବା। ତାପରେ ମସଲା ଜାରରେ 2 କପ୍ ପାଣିକୁ ଢାଳି ନେବା। ପାଣି ନିଜ ହିସାବରେ ନେବେ, ଯେତେ ଦରକାର ନେବେ। ତାକୁ କିଛି ମିନିଟ୍ 20 ମିନିଟ୍ ଖଣ୍ଡେ ତାକୁ ଫୁଟିବାକୁ ଦେବ ପାଣିକୁ। ଏମିତି ଭାବରେ ପ୍ରସ୍ତୁତ ହୋଇଯିବ ଇଲିଶି ମାଛର ଝୋଳ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି ତାର। ଏବେ ଚାଲ ସର୍ଭ କରିବା।